କୋଳରେ ବସି ଝିଅ ଗେଲ ହେଉଛି, ମୋର ମାଛ ଭାତ ତରକାରୀ ପଳେଇ ଆସିଲା ବୋଲି କହୁଛି। ଚାଲ ଖାଇଦେବା ଫଟାଫଟ, ନହେଲେ କିଏ ଆସି ଖାଇଦେବ ସେଟା ସେଟ୍। ଆରେ କ୍ୟାମେରା ଆଗରେ ବସନି, ନହେଲେ ମୋ ମୁହଁ ଦେଖାଯିବନି। ଦେଖ, ମୁଁ କେତେ ସୁନ୍ଦରୀ ଭାବରେ ରେଡ଼ି ହେଇଗଲି। ଯଦି ଭଲ ଲାଗେ, ତାହେଲେ କମେଣ୍ଟଟେ କରିବ ନିହାତି। ଏଇଠି କେହି ନ ବସୁଣୁ, ଆମେ ଅଟୋ ଭିତରେ ବସିଛୁ। ଅଟୋ ଭିତରେ ବସି ମୁଁ କ୍ୟାମେରା ଅନ୍ କରିଦେଇଛି, କାହିଁକିନା ଦେଖିବ ହବ ଫ୍ୟାମିଲି ମେମ୍ବରକୁ। ଏଇ ଦେଖ, ମୋ ଝିଅ ଢୁଳଉଛି, ମାନେ ଜଗନ୍ନାଥଙ୍କ ଭଳି ସେଇ ଢୁଳେଇ ଢୁଳେଇ ଚାଲୁଛି ଅଟୋରେ। ଏଇ ଆମେ ତାଙ୍କ ଚାହୁଁ ଚାହୁଁ ଘରେ ପହଞ୍ଚିଗଲୁ। ଦେଖ, ତାଙ୍କ ବାରିପଟର ଫଳ କେତେ ସୁନ୍ଦର ଭାବରେ ହେଇଛି। ଦେଖୁ, ତାଙ୍କ ଫ୍ୟାମିଲି ମେମ୍ବର ଜଗିଛନ୍ତି ରୋଷେଇ ଶାଳକୁ, ନହେଲେ କାଉ ଆସି ଖାଇଦେବ ତାଙ୍କ ଭାତକୁ। ଏଇ ପଳେଇ ଆସିଲୁ ମୋ ଭଉଣୀକି ପିଠା ଖୋଇବାକୁ। ଆରେ ଜଲ୍ଦି ଖା, ନହେଲେ ଯିବୁ ହେରି ଆମ ପାଖକୁ। ଆରେ ଏମିତି କହିକି ତାକୁ ବୁଝେଇଥିଲୁ। ତା ହଜବେଣ୍ଡ କହୁଥିଲା, ଆରେ ଏତେ ଖୁଆନି ମୋ ସ୍ତ୍ରୀଙ୍କୁ। ଦେଖ, ସମସ୍ତେ ବସି ଆରେ ଚାଲ ଜଲ୍ଦି।